ସାଙ୍ଗମାନେ ମୁଁ ଦୀପକ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ହୃଦୟସ୍ପର୍ଶୀ କଥା ନେଇ ଆସିଛି ଯାହାକୁ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଶା କରୁ ସାଙ୍ଗମାନେ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଏହି କଥାଗୁଡ଼ିକ ଯଦି ଆପଣ ଶିଖିଯିବେ ତେବେ ଜୀବନରେ କେବେ ବି ଦୁଃଖ ରହିବ ନାହିଁ। ସାଙ୍ଗମାନେ ଧନରେ ନୁହେଁ ବରଂ ମନରେ ଧନୀ ହୁଅ, କାରଣ ମନ୍ଦିରରେ କେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ପଥର ସିଡ଼ି ଆଗରେ ହିଁ ସମସ୍ତଙ୍କୁ ନତମସ୍ତକ ହେବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଖୁସି ଏବଂ ସବୁଠାରୁ ଅଧିକ ଦୁଃଖ ଖବର କାହାକୁ ମଧ୍ୟ କୁହନ୍ତୁ ନାହିଁ, କାରଣ ଏହି ଦୁନିଆର ଲୋକମାନେ ଅଧିକ ଖୁସି ଲୋକକୁ ଦେଖିଲେ ସହିପାରନ୍ତି ନାହିଁ ଏବଂ ଅଧିକ ଦୁଃଖୀ ଲୋକକୁ ଦେଖିଲା ପରେ ତା ଉପରେ ତାନା ମାରିଥାନ୍ତି। ଯାହା ସହଜରେ ମିଳିଯାଏ ତାହା ହେଉଛି ଛଳ କପଟ, ଯାହା କଷ୍ଟରେ ମିଳିଥାଏ ତାହା ହେଉଛି ସମ୍ପର୍କ, ଯାହା ହୃଦୟରୁ ମିଳିଥାଏ ତାହା ହେଉଛି ପ୍ରେମ, ଆଉ ଯାହା ଭାଗ୍ୟରୁ ମିଳିଥାଏ ସିଏ ହେଲା ପ୍ରକୃତ ବନ୍ଧୁ। ତୁମେ ଯେତେବେଳେ ନଥିଲ ସେତେବେଳେ ଦୁନିଆ ଥିଲା, ତୁମେ ଯେତେବେଳେ ଦୁନିଆ ଛାଡ଼ି ଚାଲିଯିବ ସେତେବେଳେ ବି ଦୁନିଆ ରହିବ। ଏଠି କେତେ ବଡ଼ ବଡ଼ ଲୋକ ଆସି ଚାଲି ଯାଇଛନ୍ତି, କାହାର ରହିବା ଆଉ ନ ରହିବା ଉପରେ ଏ ପୃଥିବୀର କୌଣସି ଫରକ ପଡ଼ିନଥାଏ। ସେଥିପାଇଁ ସାଙ୍ଗମାନେ ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନକୁ ଉପଭୋଗ କରିବା ପାଇଁ ଶିଖିଯାଅ। ଅତୀତକୁ କେବେ ବି ମନେ ପକାଅ ନାହିଁ, ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ। କାଲିର କଥାକୁ ଚିନ୍ତା କରି ଆଜିର ଖୁସିକୁ ବର୍ବାଦ କର ନାହିଁ। ହଂସ ମଲା ସମୟରେ ବି ଗୀତ ଗାଇଥାଏ, ମୟୂର ନାଚିବା ବେଳେ ବି କାନ୍ଦିଥାଏ। ଏଇଟା ତ ଏ ଜୀବନର ମୂଳ ମନ୍ତ୍ର। ଦୁଃଖ ସମୟରେ ରାତିରେ ନିଦ ଆସିନଥାଏ, ଆଉ ଖୁସି ସମୟରେ ରାତିରେ କେହି ଶୋଇନଥାନ୍ତି। ସାଙ୍ଗମାନେ ଏହି 5ଟି ଅପ୍ରିୟ ସତ କଥାକୁ ସବୁବେଳେ ମନେ ରଖିଥାନ୍ତୁ। ବଦଳି ଯାଆନ୍ତି ସେହି ଲୋକମାନେ ସମୟ ପରି ଯାହାକୁ ନିଜଠାରୁ ଅଧିକ ସମୟ ଦିଆଯାଇଥାଏ। ଯାହାକୁ ଆପଣ ନିଜର ଭାବିବେ ସେ ହିଁ ଆପଣଙ୍କୁ ଅଧିକ ଦୁଃଖ ଦେଇଥାଏ। ଯାହା ଶୀଘ୍ର ମିଳିଯାଏ ତାହା ଅଧିକ ଦିନ ରହିନଥାଏ, ଆଉ ଯାହା ଅଧିକ ଦିନ ରହିଥାଏ ତାହା କେବେ ବି ଶୀଘ୍ର ମିଳିନଥାଏ। ସମସ୍ତଙ୍କ ଠାରୁ ଦୂରେଇ ଗଲେ ହିଁ ଜଣାପଡ଼ିଥାଏ ଅତି ନିଜର କିଏ। ଏ ଦୁନିଆର 4ଟି ଜାଗା କେବେ ବି ଭରି ନଥାଏ। ପ୍ରଥମ ହେଉଛି ସମୁଦ୍ର, ଦ୍ୱିତୀୟ ହେଉଛି ମଶାଣି, ତୃତୀୟ ହେଉଛି ଶୋଷ, ଆଉ ଚତୁର୍ଥ ହେଉଛି ଏ ମଣିଷର ମନ। ନିଜର ସୁନ୍ଦରତାର ଆକଳନ କେବେ ବି ଦର୍ପଣ ଦେଖି କରନ୍ତୁ ନାହିଁ, ଅନ୍ୟମାନଙ୍କ ହୃଦୟରେ ଆକଳନ କରନ୍ତୁ। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ।